ମୁଁ ଶିକ୍ଷକ ହେବା ପାଇଁ ଇଚ୍ଛା ରଖିଛି। ମୁଁ ଶିକ୍ଷକ ହେବା ପାଇଁ ବିଏଡ଼୍ କରିଛି। ମୁଁ ଶିକ୍ଷକ ହେବା ପାଇଁ ଦିନରାତି ପରିଶ୍ରମ କରୁଛି, କିନ୍ତୁ ମୁଁ କେଉଁ ରାସ୍ତାରେ ଗଲେ ମୋତେ ସଫଳତା ଶୀଘ୍ର ମିଳିବ ମୁଁ ତାହା ଜାଣିନାହିଁ। ସେଥିପାଇଁ ମୁଁ ଚିନ୍ତାରେ ଅଛି। ହ୍ୱାଟ୍ ଟୁ ଡୁ ଆଫ୍ଟର ବିଏଡ଼୍, ମୁଁ ବିଏଡ଼୍ କମ୍ପ୍ଲିଟ୍ ପରେ କ'ଣ କରିବି ତାହା ଜାଣିପାରୁନି। କିଛି ବୁଦ୍ଧିବାଦ ମୋତେ ଦିଶୁନି। ଏହାପରେ ମୁଁ କ'ଣ କଲେ ଖୁବ୍ ଶୀଘ୍ର ଟିଚର୍ଟେ ହୋଇପାରିବି, ସେ ଜେଟି ହେଉ, କଣ୍ଟ୍ରାକ୍ଟ ଟିଚର୍ ହେଉ, କି ୱେଭିଏସ୍ ହେଉ, ବା ଯେକୌଣସି ଟିଚର୍ ହେଉ, ମୁଁ କେମିତି ହେବି? ମୋ ହାତ ଧରି କିଏ ଧରି ନେଇଯିବ, କିଏ ସଫଳତାର ବାଟ ଦେଖାଇଦେବ, ମୁଁ କିଛି ବୁଝିପାରୁନି। ସେଥିପାଇଁ ସାର୍ ଓଡ଼ିଆ ଏବଂ ଓଡ଼ିଶା ଏକାଡେମୀର ଏକ ମିଳିତ ପ୍ରୟାସ। ଆପଣମାନେ କିପରି ଜଣେ ଶିକ୍ଷକ ହୋଇପାରିବେ ଏବଂ ନିଜର ସ୍ୱପ୍ନକୁ କିପରି ସହଜରେ ପୂରଣ କରିପାରିବେ, ଆମେ ଆସିଛୁ ଆପଣଙ୍କର ହାତ ଧରିକି ଆଗେଇ ନେବା ପାଇଁ ଶିକ୍ଷକର ଚାକିରି ପର୍ଯ୍ୟନ୍ତ। ଦେଖ, ଯଦି ଆମେ ବିଏଡ଼୍ ଷ୍ଟୁଡେଣ୍ଟକୁ ଦେଖିବା, ଯେଉଁମାନେ ବର୍ତ୍ତମାନ ବିଏଡ଼୍ ଚଳିତ ବର୍ଷ କରିଛନ୍ତି ଏବଂ ଏହା ସହିତ ଯେଉଁମାନେ ଚଳିତ ବର୍ଷ ବିଏଡ଼୍ ପାସ୍ ଆଉଟ୍ କରିଛନ୍ତି, ସେମାନେ ବିଏଡ଼୍ ପାସ୍ ଆଉଟ୍ କଲା ପରେ କ'ଣ କରିବେ ତାହା ଚିନ୍ତାର ବିଷୟ, ଏବଂ କ'ଣ କଲେ ସେମାନେ ଶୀଘ୍ର ଜବ୍ଟେ ପାଇବେ ତାହା ଆହୁରି ଚିନ୍ତାର ବିଷୟ। ଏବଂ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଏଡ଼୍ କମ୍ପ୍ଲିଟ୍ କଲେ, ଏବଂ ଯଦି ଆମେ ଜଣେ ଜୁନିୟର ଟିଚର କି କଣ୍ଟ୍ରାକ୍ଟ ଟିଚର କି ଜଣେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ହୋଇପାରିବାନି, ତେବେ ଆମ ବିଏଡ଼୍ର କିଛି ମୂଲ୍ୟ ରହିବନି। ସେଥିପାଇଁ ମୁଁ କହି ରଖିଲି, ହ୍ୱାଟ୍ ଟୁ ଡୁ ଆଫ୍ଟର ବିଏଡ଼୍, ସବୁଠୁ ମୁଖ୍ୟ କଥା କ୍ୟାରିୟର ସଲ୍ୟୁସନ୍। ଦେଖନ୍ତୁ, ସାର୍ ଓଡ଼ିଆ ଏବଂ ଓଡ଼ିଶା ଏକାଡେମୀ ଆପଣଙ୍କୁ ଅସଂଖ୍ୟ କ୍ଲାସ୍ ପ୍ରୋଭାଇଡ଼୍ କରିବେ, ଓଟିଟ୍ ପାଇଁ, ସିଟେଟ୍ ପାଇଁ, ଓଏସ୍ଟେଟ୍ ପାଇଁ ଅନେକ ଜିନିଷ। ସେଥିପାଇଁ ଆମେ ଆଜି ମୁଖ୍ୟ ଜିନିଷ ନେଇଛୁ। ଯେଉଁମାନେ ବର୍ତ୍ତମାନ ସମୟରେ ବିଏଡ଼୍ କରିଛନ୍ତି 2020ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଏହା ସହିତ ଯେଉଁମାନେ 2020 ମସିହାରେ ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ କ'ଣ କରିବା ଦରକାର ବିଏଡ଼୍, ସେଥିପାଇଁ ଆମେ ନେଇଛୁ ମୁଖ୍ୟ ଟପିକ୍, ହ୍ୱାଟ୍ ଟୁ ଡୁ। ଦେଖ, ହ୍ୱାଟ୍ ଟୁ ଡୁ ଆଫ୍ଟର ବିଏଡ଼୍, ଆଫ୍ଟର ବିଏଡ଼୍ ପରେ ଆମେ କ'ଣ କରିବା, ଦ୍ୟାଟ୍ ଇଜ୍ ସବୁଠୁ ଚିନ୍ତାର ବିଷୟ। ଦେଖନ୍ତୁ, ଏଥିପାଇଁ ମୁଁ ଦୁଇଟି ପାର୍ଟ ନେଇଛି। ଦୁଇଟି ପାର୍ଟ କ'ଣ କ'ଣ ନେଇଛି ନା, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ବିଏଡ଼୍, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ବିଏଡ଼୍, ଏବଂ ଏହା ସହିତ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ବିଏଡ଼୍, ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ବିଏଡ଼୍। ଦେଖ, ଏଇ ଦୁଇଟି ଜିନିଷକୁ ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି, ଚିନ୍ତାରେ ପଡ଼ିଗଲେଣି ଆମେ ଜେଟି କେମିତି କ୍ୱାଲିଫାଏ କରିବା, କଣ୍ଟ୍ରାକ୍ଟ ଟିଚର କେମିତି କ୍ୱାଲିଫାଏ କରିବା, କେମିତି ଜଣେ ନିଜର କ୍ୟାରିୟର ସେଟଲ୍ କରିବା, କେମିତି ଗୋଟେ ଜବ୍ ପାଇବା, ଯାହାର କି ସଲ୍ୟୁସନ୍ ନେଇ ଆସି କ'ଣ ନା, ସାର୍ ଓଡ଼ିଆ ଏବଂ ଆପଣଙ୍କର ମିଳିତ ଉଦ୍ୟମରେ ଓଡ଼ିଶା ଏକାଡେମୀ, ଓଡ଼ିଶା ଏକାଡେମୀ, ଯାହାକି ଆପଣଙ୍କୁ ଅସଂଖ୍ୟ ଆପଣଙ୍କୁ ଫ୍ରି କ୍ଲାସ୍ ପ୍ରୋଭାଇଡ଼୍ କରୁଛନ୍ତି। ସାର୍ ଓଡ଼ିଆ ଦେଖ, ଓଡ଼ିଶା ଏକାଡେମୀ ଦେଖ, ଯେଉଁଥିରେ କି ଆମେ ଅସଂଖ୍ୟ ଫ୍ରି କ୍ଲାସ୍ ପ୍ରୋଭାଇଡ଼୍ କରୁଛୁ, କେଉଁଥିପାଇଁ ନା, ଓଟେଟ୍ ପାଇଁ, ୱେଷ୍ଟେଟ୍ ପାଇଁ, ଜେଟି ପାଇଁ, କଣ୍ଟ୍ରାକ୍ଟ ଟିଚର ପାଇଁ, ୱେଭିଏସ୍ ପାଇଁ, ଯାହାକି ଆମେ ଆପଣଙ୍କର ହାତ ଧରି ଆଗକୁ ନେଇଯିବୁ। ଆପଣମାନେ କିପରି ଜଣେ ଜବ୍ କରିପାରିବେ, ଜଣେ ସେଟଲ୍ ହୋଇପାରିବେ। ଦେଖ, ଯେଉଁମାନେ ବିଏଡ଼୍ କଣ୍ଟିନ୍ୟୁ କରୁଛନ୍ତି ନା, ସେମାନଙ୍କର ମୁଖ୍ୟ ଟାର୍ଗେଟ୍ କ'ଣ ରେ, ସେମାନଙ୍କର ମୁଖ୍ୟ ଟାର୍ଗେଟ୍ ହେଉଛି ସେମାନେ କେମିତି ଓଟେଟ୍ କ୍ୱାଲିଫାଏ କରିବେ, କିମ୍ବା ୱେଷ୍ଟେଟ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବେ, କିମ୍ବା ସିଟେଡ଼୍ ଏକ୍ଜାମ୍କୁ କ୍ୱାଲିଫାଏ କରିବେ। ଯଦି ଆମେ ବିଏଡ଼୍ କରୁଛନ୍ତି, ଆମେ ଓଡ଼ିଶାରେ କରନ୍ତୁ କି ଆନ୍ଧ୍ରରେ କରନ୍ତୁ, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ୁଛନ୍ତି, କିନ୍ତୁ ଆମେ ଓଟିଟ୍ କ୍ୱାଲିଫାଏ କରିପାରୁନାହାନ୍ତି, ୱେଷ୍ଟେଡ଼୍ କ୍ୱାଲିଫାଏ କରିପାରୁନାହାନ୍ତି, ସିଟେଡ଼୍ କ୍ୱାଲିଫାଏ କରିପାରୁନାହାନ୍ତି, ଯଦି ଆମେ ଏଗୁଡ଼ାକ କ୍ୱାଲିଫାଏ କରିପାରିବାନି ନା, ତେବେ ଆମେ ଚାକିରିର ସ୍ୱପ୍ନ ଦେଖିବା ହିଁ ଭୁଲିଯିବା। ଯଦି ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇକି ବିଏଡ଼୍ କରୁଛନ୍ତି, ପ୍ରାଇଭେଟ୍ ବିଏଡ଼୍ କର କି ଗଭର୍ଣ୍ଣମେଣ୍ଟ ବିଏଡ଼୍ କର, ଟଙ୍କା ତ ଖର୍ଚ୍ଚ ହେଉଛି ନା ନିଜ କ୍ୟାରିୟର ପାଇଁ, କିନ୍ତୁ ଆମେ ଓଟେଟ୍ କ୍ୱାଲିଫାଏ କରିପାରୁନାହାନ୍ତି। ଯଦି ବି ଓଟେଟ୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛ ନା, ସାର୍ ଓଡ଼ିଆକୁ ଯାଅ, ଓଡ଼ିଶା ଏକାଡେମୀକୁ ଯାଅ, ଯେଉଁଠିକି ଫ୍ରି କ୍ଲାସ୍, ମାନେ ହଜାର ହଜାର ଫ୍ରି କ୍ଲାସ୍ ଅଛି, ଏବଂ ଏତେ ସୁନ୍ଦର କ୍ଲାସ୍ ଅଛି, ସେଗୁଡ଼ିକ ଦେଖିକି ନିଜ ଓଟିଟ୍ କ୍ୱାଲିଫାଏ କରିପାରିବ। ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଯଦି ଏତେ ଟଙ୍କା ଯଦି ବିଏଡ଼୍ କରିଛ, ଯଦି ତାହାଠୁ ଆମର ଫ୍ରି କ୍ଲାସ୍ ଦେଖୁଛ, ଯଦି ଫ୍ରି କ୍ଲାସ୍ ଭଲ ଲାଗୁନି, ଯଦି ବି ଆପଣ ପେଡ଼୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ନା, ମାତ୍ର ଗୋଟେ ସାର୍ଟ, ଯଦି ଆମେ ମୋବାଇଲର କଭର୍ ଗୋଟେ କିଣିବା ନା, ଆମକୁ 500-600 ଟଙ୍କା ଲାଗୁଛି, ତାଠୁ ବି ଆହୁରି କମ୍ ମୂଲ୍ୟରେ ଆମେ ଓଟିଟିର ପେଡ଼୍ କୋର୍ସ ପ୍ରୋଭାଇଡ଼୍ କରୁଛୁ, ଯେଉଁଟାକି ପେପର୍ ୱାନ୍ ପାଇଁ ରହିଛି କ'ଣ ନା 699, ପେପର୍ ଟୁ ପାଇଁ ରହିଛି 799, ଏବଂ ଉଭୟ ପେପର୍ ପାଇଁ ରହିଛି 1099, ଯେଉଁଟାକି ଆମେ ଏଥିପାଇଁ ପେଡ଼୍ କୋର୍ସ ପ୍ରୋଭାଇଡ଼୍ କରୁଛୁ। ଦେଖ, ଏତେ କମ୍ ମୂଲ୍ୟରେ ଆପଣ ସମସ୍ତ ଜିନିଷକୁ କ୍ୱାଲିଫାଏ କରିପାରିବ, ଯେଉଁଟାକି ବର୍ତ୍ତମାନ ସମୟରେ ଯେଉଁମାନେ ବିଏଡ଼୍ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କ ପାଇଁ ମୁଖ୍ୟ ଆବଶ୍ୟକତା ଓଟିଇଟି କ୍ୱାଲିଫାଏ କରିବା, ୱେଷ୍ଟେଡ୍ କ୍ୱାଲିଫାଏ କରିବା, ସିଟେଡ଼୍ ଏକ୍ଜାମ୍ କ୍ୱାଲିଫାଏ କରିବା। ଯଦି ସେମାନେ ଏଇ ଏକ୍ଜାମ୍ କ୍ୱାଲିଫାଏ କରିବେନି, ତେବେ ହିଁ ସେମାନେ ଜବ୍ ପାଇଁ ଆବେଦନ କରିପାରିବେ, ନହେଲେ କେବେ ବି ସେମାନେ ଜବ୍ ଦେଖିବା ଜବ୍ ଫର୍ମ ବି ପକାଇ ପାରିବେନି। କାହିଁକିନା ଯଦି ଆମେ
ମୁଁ ସବୁ ଜିନିଷ ଆଲୋଚନା କରିବି, ପୁରା ଏ ଟୁ ଜେଡ୍ ସମସ୍ତ ଜିନିଷକୁ କମ୍ପ୍ଲିଟ୍ କରିବି, ଗୋଟେ ବି ସ୍କିପ୍ କରିବିନି। ଦେଖ ଯଦି ଆମେ କମ୍ପ୍ଲିଟ୍ ବିଏଡ୍ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ସେମାନେ କ'ଣ କରିବେ ନା ଜେଟି ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରିବେ, କିମ୍ବା କଣ୍ଟ୍ରାକ୍ଟ ଟିଚର୍ ପାଇଁ ପ୍ରିପାରେସନ୍ କରିବେ, କଣ୍ଟ୍ରାକ୍ଟ ଟିଚର୍ ପାଇଁ ପ୍ରିପାରେସନ୍ କରିବେ, ନହେଲେ ସେମାନେ ଓଏଭିଏସ୍ ପାଇଁ କରିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନହେଲେ କେଭିଏସ୍, ନହେଲେ ଏନ୍ଭିଏସ୍ ଯେଉଁଟାକି ଆମର ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରିବି। ଦେଖନ୍ତୁ ଯଦି ବି ବିଏଡ୍ କମ୍ପ୍ଲିଟ୍ କରିଛନ୍ତି ନା, ଏଗୁଡ଼ିକ ମଧ୍ୟ କ୍ୱାଲିଫାଇ କରିବା ନିହାତି ଆବଶ୍ୟକ। ଦେଖନ୍ତୁ ଏହି ରାସ୍ତାକୁ ଆପଣଙ୍କୁ ପାର କରିବା ପାଇଁ ସାର୍ ଓଡ଼ିଆ ଓଡ଼ିଶା ଏକାଡେମୀ ଆପଣଙ୍କ ହାତ ଧରି ନେଇଯିବେ, ଫ୍ରି କ୍ଲାସ୍ ପ୍ରୋଭାଇଡ଼ କରିବେ, ଯେଉଁଥିରେ କି ଜେଟି ପ୍ରିପାରେସନ୍ କରିବେ, କଣ୍ଟ୍ରାକ୍ଟ ଟିଚର୍, ଓଏଭିଏସ୍, କେଭିଏସ୍, ଏନ୍ଭିଏସ୍, ଏବଂ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଓଟିଇଟି ପାଇଁ ମାନେ କୋର୍ସ ପ୍ରୋଭାଇଡ଼ କରୁଛୁ। ଯଦି ଚାହିଁବେ ନେଇପାରିବେ, ଦ୍ୟାଟ୍ ଇଜ୍ ନଟ୍ କମ୍ପଲ୍ସରୀ, ଯଦି ଚାହିଁବେ ନେଇପାରିବେ, ନହେଲେ ଫ୍ରି କ୍ଲାସ୍ ଆପଣ ଦେଖନ୍ତୁ ଅନ୍ଲିମିଟେଡ଼, ନୋ କଷ୍ଟ, ନୋ ଏନି ପେମେଣ୍ଟ, ଓନ୍ଲି ଫ୍ରି କ୍ଲାସ୍, କ୍ୱାଲିଟି କ୍ଲାସ୍ ୱିଥ୍ ତା ସହିତ କ୍ୱାଣ୍ଟିଟେଟିଭ୍ ସହିତ କ୍ୱାଲିଟେଟିଭ୍ କ୍ଲାସ୍ ମଧ୍ୟ ଓଡ଼ିଶା ସାର୍ ଓଡ଼ିଶା ଏବଂ ଆମର ଓଡ଼ିଶା ଏକାଡେମୀରେ ମିଳିବ। ଯାହାକି ଦେଖନ୍ତୁ ଯଦି ବି ତାହାଠୁ ଆଉ ଟିକିଏ ମାନେ ଅଧିକ ପ୍ରିପାରେସନ୍କୁ ଦୁଇ ହାତ ଆଗକୁ ନେବା ପାଇଁ ଚାହୁଁଛ ନା, ଆମର ପେଡ୍ କୋର୍ସ ନେଇପାରିବ। ଦେଖ ମୁଖ୍ୟତଃ ଏଇ ଜିନିଷକୁ ଆମକୁ ଜାଣିବା ଦରକାର। ଦେଖନ୍ତୁ ଜେଟି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଦେଲି, ଜେଟି କଣ୍ଟ୍ରାକ୍ଟ ଟିଚର୍ 2021 କମ୍ପଲ୍ସରୀ, 2021 ମସିହାରେ ଆପଣଙ୍କର ନିଶ୍ଚିନ୍ତ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି, 2021 ମସିହାରେ ଆଇଦର ଜେଟି ଦେଖିବେ ନ ନାଇଁ କଣ୍ଟ୍ରାକ୍ଟ ଟିଚର୍ ଦେଖିବେ। ଯଦି ଆପଣ ଜେଟି ବାହାରିବ ନା ଓଟିଇଟି କ୍ୱାଲିଫାଇ କରିଦେବେନି, ତେବେ ଆପଣ ଜେଟି ଆବେଦନ କରିପାରିବେନି, ଆପଣଙ୍କ ବିଏଡ୍ ଡିଗ୍ରୀ ଆପଣଙ୍କ ପକେଟ୍ରେ ରହିଯିବ। ସେଥିପାଇଁ ଓଟିଇଟି ପାଇଁ ଆପଣ ସାର୍ ଓଡ଼ିଆ ଏବଂ ଓଡ଼ିଶା ଏକାଡେମୀର ଫ୍ରି କ୍ଲାସ୍ ଦେଖ, ଏବଂ ଯଦି କ୍ୱାଲିଫାଇ କରିବା ପାଇଁ ଯଦି ବହୁତ ଇଜି, ମାତ୍ର ଏଇ ପ୍ରାଇସ୍ରେ ଆମକୁ କଣ୍ଟାକ୍ଟ କରିପାରିବ, ଡିସପ୍ଲେ ଉପରେ ନମ୍ବର ଅଛି ସେ ନମ୍ବରରେ, ବଟ୍ ଫ୍ରି କ୍ଲାସ୍ ଚାହିଁଲେ ଫ୍ରି କ୍ଲାସ୍ ଦେଖ, କିଛି କଥା ନାହିଁ। ଏବଂ ସେଥିପାଇଁ ଦେଖ ମୁଁ କହି ରଖୁଛି, ଆମକୁ ଓଟେଟ୍ ଏବଂ ୱେଷ୍ଟେଡ଼୍ ଏବଂ ସିଟେଡ଼୍ ଏକ୍ଜାମ୍ର ମାନେ ଆବଶ୍ୟକତା କାହିଁକି, ଏବଂ ଏହା ସହିତ କିଛି ପିଲାଙ୍କର କନଫ୍ୟୁଜନ୍ ରହିଛି, ଯେଉଁମାନେ ବାହାର ରାଜ୍ୟରେ ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ପ୍ରାଇଭେଟ୍ ବିଏଡ଼୍ ଯେଉଁମାନେ କରୁଛନ୍ତି, ମୋର ଭାଇମାନେ ମୋର ଫ୍ରେଣ୍ଡସ୍ ମାନେ, ସେମାନଙ୍କର ସବୁଠୁ ଟେନସନ୍, ଆମେ କ'ଣ ପ୍ରାଇଭେଟ୍ ବିଏଡ଼୍ କରି ଓଡ଼ିଶାର ଟିଚର୍ କରିପାରିବୁ? ହଁ ନିଶ୍ଚିନ୍ତ, କେହି ଆପଣଙ୍କୁ ରଖିପାରିବେନି, ଆପଣ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଟିଚର୍ ହେବେ, ସମସ୍ତଙ୍କ ସହିତ ଓଡ଼ିଶା ବିଏଡ଼୍ ସହିତ ଆପଣ ବି ତାଳ ଦେଇଯିବେ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ସେ କଣ୍ଡିସନ୍କୁ ମନେ ରଖନ୍ତୁ, ଯେଉଁ କଲେଜରେ ଆପଣ କରୁଛନ୍ତି ତା'ର ରେକଗ୍ନିସନ୍ ଥିବା ଦରକାର। କ'ଣ ଥିବା ଦରକାର ନା ରେକଗ୍ନିସନ୍, ଏବଂ ସେଇଟା ଗୋଟେ ଆଫିଲିଏଟ୍ କ୍ୟାମ୍ପସ୍ ହେଇଥିବା ଦରକାର, ଏବଂ ସେଇଟା ଏନ୍ସିଟିଇ ଆପ୍ରୁଭ୍ଡ ହେଇଥିବା ଦରକାର, ଏବଂ ଓଡ଼ିଶାର ଗୋଟେ ୟୁନିଭର୍ସିଟି ତାଙ୍କୁ ଇକ୍ୱିଭାଲେଣ୍ଟ ଦେଉଥିବା ଦରକାର। ଦେଖନ୍ତୁ ଏଇ ଚାରୋଟି ଜିନିଷ ମୁଁ କହିଦେଲି, ଏଟାକୁ ମାଇଣ୍ଡଫୁଲି ମନେ ରଖ। ପ୍ରଥମେ ବାହାର କର ଆପଣ କେଉଁ କଲେଜରେ ପଢ଼ୁଛନ୍ତି, ପ୍ରଥମ କଥା ହେଲା ଆପଣ କେଉଁ କଲେଜରେ ପଢ଼ୁଛନ୍ତି, ସେଇ ଜିନିଷଟାକୁ ଦେଖ, ଦେନ୍ ମୁଁ ଯାହା କହୁଛି ସେଟାକୁ ପ୍ରୋସେସ୍ ଫଲୋ କର, ଏବଂ ସମସ୍ତ ଜିନିଷ ମୁଁ ଆଜି କ୍ଲିଅର୍ କରାଇକି ଛାଡ଼ିବି। ଦେଖନ୍ତୁ ରେକଗ୍ନିସନ୍ ଦେଖିବ, ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି ସେ କଲେଜଟା ଆପଣଙ୍କର ମନେକର 2020 ଆଡ଼ମିସନ୍ ହେଇଛ, ତେବେ ସେଟା 2020-21 ପାଇଁ ଆପ୍ରୁଭାଲ୍ ଇୟର୍ ଅଛି କି ନାହିଁ ପ୍ରଥମେ ଚେକ୍ କରିନିଅ, ଯଦି ନଥିବ ତେବେ କ୍ୱାଲିଫାଏ ହେବନି, କୌଣସି ଜବ୍ ପାଇଁ ଇଲିଜିବୁଲ୍ ହେବନି। ଏବଂ ରେକଗ୍ନିସନ୍ ପରେ ଦେଖ ଆଫିଲିଏଟ୍ କ୍ୟାମ୍ପସ୍, ଯେଉଁଟାକି ଆପଣ ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି ସେଇଟା ଗୋଟେ ୟୁନିଭର୍ସିଟିରେ, ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି ସେଇଟା କୌଣସି ୟୁନିଭର୍ସିଟିରେ ଆପଣଙ୍କର ଏଫିଲିଏସନ୍ ଅଛି କି ନାହିଁ ସେଇଟା ଚେକ୍ କରିନିଅ। ଦେନ୍ ଆଉ ଗୋଟେ ଦେଖ, ସେଇଟାକୁ NCTE ଆପ୍ରୁଭ୍ କରିଛି କି ନାହିଁ, NCTE ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର୍ ଏଜୁକେସନ୍, ଏବଂ ତାପରେ ଦେଖ ଓଡ଼ିଶାର କେଉଁ ୟୁନିଭର୍ସିଟି ତାକୁ ଇକ୍ୱିଭାଲେନ୍ସ ଦେଇଛି, ତେବେ ଯାଇ ଆପଣ ବାହାର ରାଜ୍ୟରେ ବିଏଡ଼୍ କଲେ କିଛି ଅସୁବିଧା ହେବ ନାହିଁ। ତେବେ ଦେଖ ଆମେ ଓଟିଟ୍, ୱେଷ୍ଟେଡ଼୍, ସିଟେଡ଼୍ ଏ ସମସ୍ତ ଏକ୍ଜାମ୍ର କ'ଣ ଫାଇଦା ସେଇଟା ଆମେ ଦେଖିବା, ଏହାର ଆବଶ୍ୟକତା କେତେ ରହିଛି ଆମେ ଜାଣିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ମୁଁ କହି ରଖୁଛି, ଯେଉଁମାନେ ଆମର କ'ଣ କ'ଣ ପେପର ରହିଛି ନା, ରହିଛି କ'ଣ ଓଟେଟ୍, ଓଟେଟ୍ ୱାନ୍ ରହିଛି, ଆଉ ଗୋଟେ କ'ଣ ରହିଛି ନା ଓଟେଟ୍ ଟୁ ରହିଛି, ଏବଂ ଆଉ ଗୋଟେ ରହିଛି ୱେଷ୍ଟେଡ଼୍ ରହିଛି। ଏଇ ଏମିତି ଭାବରେ ଆମର ପରୀକ୍ଷା କରାଯାଉଛି ଟିଚର୍ ଇଲିଜିବିଲିଟି ଟେଷ୍ଟ ଓଡ଼ିଶାରେ। ଦେଖ ଯଦି ଆମେ ଓଟେଟ୍ ଏକ୍ଜାମ୍ ଦେଖିବା, ଓଟେଟ୍ କେଉଁମାନେ ଦେବେ, ପ୍ଲସ୍ ଟୁ ପ୍ଲସ୍ ସିଟି ପିଲାମାନେ ଦେଇପାରିବେ, ଏବଂ ଏହାକୁ ମଧ୍ୟ ବିଏଡ଼୍ ପିଲାମାନେ ଦେଇପାରିବେ, ମାନେ ସିଟି ପିଲା ବିଏଡ଼୍ ପିଲା ଉଭୟ ଦେଇପାରିବେ। ଯଦି ଆପଣ ଓଟିଇଟି କ୍ୱାଲିଫାଏ କରିବେ ନା,
ତେବେ କ୍ଲାସ୍ ୱାନରୁ କ୍ଲାସ୍ ଫାଇଭ୍ ତକ୍ ଟିଚର୍ ହୋଇପାରିବେ, ଯେଉଁଟାକି ପ୍ରାଇମେରୀ ସ୍କୁଲରେ ଟିଚର୍ ହୋଇପାରିବେ। ତେବେ ଦେଖନ୍ତୁ, ଯଦି ଆପଣ ଓଟେଟ୍ କ୍ୱାଲିଫାଏ କରିବେନି, ତ ଆପଣ ଜେଟି ପାଇଁ ଓଟେଟ୍ ମାନେ ପେପର୍ ୱାନ୍ ପେପର୍ ଟୁ ଆବଶ୍ୟକ ରହିଛି। ସେଥିପାଇଁ ଜେଟି ପାଇଁ ଏଇଟା ନିଶ୍ଚିନ୍ତ ଭାବରେ ଆବଶ୍ୟକ, ଓଟେଟ୍ ପେପର୍ ୱାନ୍ ଏବଂ ପେପର୍ ଟୁ। ଯଦି ଆପଣ ବିଏଡ଼୍ କରିଥିବେ, ଯଦି ଆପଣ ଓଟେଟ୍ ପେପର୍ ୱାନ୍ କରିଥିବେ, ତେବେ ମଧ୍ୟ ପ୍ରାଇମେରୀ ସ୍କୁଲରେ ହୋଇପାରିବେ। ସିଟି ଏବଂ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ମଧ୍ୟ ସେଇଟା ରହିଛି। କ'ଣ ନା, ପ୍ରଥମତଃ ଓଟେଟ୍ ପେପର୍ ୱାନ୍ ଏବଂ ଓଟେଟ୍ ପେପର୍ ଟୁ କେଉଁମାନେ ଆପ୍ଲାଏ କରିବେ ନା ବିଏଡ଼୍, ଯେଉଁମାନେ ବିଏଡ଼୍ କରିଛନ୍ତି, ବ୍ୟାଚଲର୍ ଅଫ୍ ଏଜୁକେସନ୍, ମୁଁ ଯେଉଁଟା ମୁଖ୍ୟ କଥା କହିଛି। ଏହା ସହିତ ଯେଉଁମାନେ ପ୍ଲସ୍ ଥ୍ରୀ ପରେ ସିଟି କରିଛନ୍ତି, ପ୍ଲସ୍ ଥ୍ରୀ ସିଟି, ଯେଉଁମାନେ ବିଏଡ଼୍ କରିଛନ୍ତି ଏବଂ ଯେଉଁମାନେ ପ୍ଲସ୍ ଥ୍ରୀ କମ୍ପ୍ଲିଟ୍ କରିକି ସିଟି କରିଛନ୍ତି, ସେମାନେ ଦେଇପାରିବେ ଓଟେଟ୍ ପେପର୍ ଟୁ। ଏବଂ ସେମାନେ କେବେ ନା 6 to 8 କ୍ଲାସ୍ ପର୍ଯ୍ୟନ୍ତ ସେମାନେ ଟିଚର୍ ହୋଇପାରିବେ, ଯେଉଁଟାକି ଓପର୍ ପ୍ରାଇମେରୀ। ତେବେ ଜୁନିୟର୍ ଟିଚର୍ ପାଇଁ ଓଟିଇଟି କମ୍ପଲସରି, ଯଦି ଓଟିଇଟି କ୍ୱାଲିଫାଏ ନ କରିବେ ତେବେ ଜୁନିୟର୍ ଟିଚର୍ ଆବେଦନ କରିପାରିବେ ନାହିଁ, କେବେ ବି ନୁହେଁ। ଏବଂ ଓଟିଇଟି ପାଇଁ ଆମେ କୋର୍ସ ପ୍ରୋଭାଇଡ଼୍ କରୁଛୁ, ଯେଉଁଟାକି ଆମର ପେଡ଼୍ କୋର୍ସ ଅଛି, ନହେଲେ ଫ୍ରି କ୍ଲାସ୍ ସାର ଓଡ଼ିଆ ଏବଂ ଓଡ଼ିଶା ଏକାଡେମୀରେ ଦେଖିପାରିବେ। ନୋ ଡାଉଟ୍, ଆପଣଙ୍କର ଚଏସ୍, ଆପଣ ଯେକୌଣସି ଚଏସ୍ ନେଇପାରିବେ, ଚାହିଁଲେ ପେଡ଼୍ କୋର୍ସରେ ଦେଖିପାରିବେ କ୍ଲାସ୍, ନହେଲେ ଫ୍ରି ଦେଖିପାରିବେ, ଅପ୍ସନ୍ ଅଫ୍ ୟର୍ସ। ଦେନ୍ ଆମେ ଦେଖିବା କ'ଣ ରହିଛି ନା ୱେଷ୍ଟେଡ଼୍। ଦେଖନ୍ତୁ, ୱେଷ୍ଟେଡ଼୍ର ଆହୁରି ଆବଶ୍ୟକତା ରହିଛି। କ'ଣ ନା ୱେଷ୍ଟେଡ଼୍ର ରହିଛି, ଏଇଟା କେବଳ ବିଏଡ଼୍ ପିଲାମାନେ ଆବେଦନ କରିପାରିବେ। ବିଏଡ଼୍ ଯେଉଁମାନେ କେବଳ ବିଏଡ଼୍, ସେଠି ସିଟି ଯାଇପାରିବେନି। ଏବଂ ଏଠି କ'ଣ ନା 9th and 10th ମାନେ ନବମ ଦଶମ, ଯେଉଁଟାକି ସେକେଣ୍ଡାରୀ ସ୍କୁଲରେ ଟିଚର୍ ହେବେ, ଆପଣ ହାଇସ୍କୁଲ ପିଲାଙ୍କୁ ପାଠ ପଢ଼େଇବେ, ଯଦି ୱେଷ୍ଟେଡ଼୍ କ୍ୱାଲିଫାଏ କରୁଛନ୍ତି। ତେବେ ଏହା ମଧ୍ୟ ୱେଷ୍ଟେଡ଼୍ କ୍ୱାଲିଫାଏ କଲେ ଆପଣ ୱେଭିଏସ୍ ଆବେଦନ କରିପାରିବେ। ୱେଭିଏସ୍ ଦେଖନ୍ତୁ, ଆଠାରୁ ଆହୁରି ଖୁସି କଥା କ'ଣ ରହିଛି, ଯଦି ବି ଆପଣ ଓଟେଟ୍ ପେପର୍ ଟୁରୁ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣ ୱେଭିଏସ୍ ମଧ୍ୟ ଆବେଦନ କରିପାରିବେ। ୱେଭିଏସ୍ ନିଶ୍ଚିନ୍ତ ଆବେଦନ କରିପାରେ। ଯଦି ଦେଖନ୍ତୁ ଓଟେଟ୍ର କେତେ ଆବଶ୍ୟକତା ରହିଛି, ତେବେ ଓଟେଟି ଆମ ପାଇଁ ନିହାତି କମ୍ପଲସରି, ଯେଉଁଟାକି ସାର୍ ଓଡ଼ିଆ ଏବଂ ଓଡ଼ିଶା ଏକାଡେମୀ କ୍ଲାସ୍ ପ୍ରୋଭାଇଡ଼୍ କରୁଛନ୍ତି। ଏବଂ ଏହାପରେ ଆସୁଛି ଆମର ଜବ୍। ମୁଖ୍ୟତଃ କ'ଣ କ'ଣ ଜବ୍ କରିପାରିବା ଆମେ ଏହାକୁ ନେଇ, ଯଦି ଜଣେ ଓଟେଟ୍ ପେପର୍ ୱାନ୍ କ୍ୱାଲିଫାଏ କରିବ ନା, ତେବେ ସେ ଜେଟି ହୋଇପାରିବ, ଜୁନିୟର୍ ଟିଚର୍ ପାଇଁ ଯୋଗ୍ୟ ହୋଇପାରିବ, ଜୁନିୟର୍ ଟିଚର୍ର ଏକ୍ଜାମ୍ ଦେଇ ସେ କ୍ୱାଲିଫାଏ କରି ଜୁନିୟର୍ ଟିଚର୍ ହୋଇପାରିବ। ଯଦି ସେ ଓଟିଇଟି ପେପର୍ ଟୁ କ୍ୱାଲିଫାଏ କରିବ, ଏଇଟା କେବଳ ମୁଁ କହିରଖୁଛି, ଯଦି କେବଳ ବିଏଡ଼୍ ପିଲା କରିଥିବେ, ଯେଉଁମାନେ ବିଏଡ଼୍ କରି ଓଟେଟ୍ ମାନେ ଟୁ କ୍ୱାଲିଫାଏ କରିବେ, ସେମାନେ ଜୁନିୟର୍ ଟିଚର୍ ହୋଇପାରିବେ, ପ୍ଲସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱେଭିଏସ୍ ମଧ୍ୟ ହୋଇପାରିବେ, ଯଦି ପେପର୍ ଟୁ କରିଛନ୍ତି। ଦେଖନ୍ତୁ ପେପର୍ ଟୁର କେତେ ମହାନତା ରହିଛି, କେତେ ଆବଶ୍ୟକତା ରହିଛି ଓଟିଇଟି ପେପର୍ ଟୁ। ସେଠି ଆପଣ ଜେଟି ହୋଇପାରିବେ, ପ୍ଲସ୍ ୱେଭିଏସ୍ ମଧ୍ୟ ହୋଇପାରିବେ। ଏବଂ ଏହା ସହିତ ଯଦି ପ୍ଲସ୍ ଥ୍ରୀ ପରେ ଯେଉଁ ପିଲା ସିଟି କରିଥିବେ, ସେମାନେ ମଧ୍ୟ ଜୁନିୟର୍ ଟିଚର୍ ହୋଇପାରିବେ, ଯେଉଁଟାକି ଉପର ପ୍ରାଇମେରୀ ଲେଭେଲରେ। ଦେବୁ ଏହା ସହିତ ୱେଷ୍ଟେଡ଼୍ ତ ଅଲରେଡ଼ି ମୁଁ କହିଦେଲି, କଣ୍ଟ୍ରାକ୍ଟ ଟିଚର୍ ହେବେ। ଦେଖନ୍ତୁ ଏଇଗୁଡ଼ିକର ଏତିକି ଆବଶ୍ୟକତା ରହିଛି, ସେଥିପାଇଁ ଆପଣ ଏ ସମସ୍ତ ପରୀକ୍ଷାକୁ କ୍ରାକ୍ କରିବା ଦରକାର ଏଜ୍ ଏ ବିଡ୍ ଷ୍ଟୁଡେଣ୍ଟ। ଯଦି କଣ୍ଟିନ୍ୟୁ କରୁଛନ୍ତି, ତେବେ କମ୍ପ୍ଲିଟ୍ କରିଦେଇଛନ୍ତି, ଏ ସମସ୍ତ ଇନଫର୍ମେସନ୍ ଆପଣଙ୍କ ପାଇଁ ବିଶେଷ ଆବଶ୍ୟକ। ସେଥିପାଇଁ ସାର୍ ଓଡ଼ିଆ ଏବଂ ଓଡ଼ିଶା ଏକାଡେମୀର ଏକ ମିଳିତ ପ୍ରୟାସ, ଯେଉଁଥିରେ କି ଆମେ ଆପଣଙ୍କୁ ଅସଂଖ୍ୟ ଫ୍ରି କ୍ଲାସ୍, ଆପଣ ବର୍ତ୍ତମାନ ଯାଆନ୍ତୁ ସାର୍ ଓଡ଼ିଆ, ଆମେ ତ ଦେଖୁଛନ୍ତି ସାର୍ ଓଡ଼ିଆରେ, ଏବଂ ଏହା ସହିତ ଓଡ଼ିଶା ଏକାଡେମୀ ଦେଖନ୍ତୁ, ଯେଉଁଠିକି ଆମେ ସାର୍ ଓଡ଼ିଆ ଏବଂ ଆମର କ'ଣ ରହିଛି ନା ଓଡ଼ିଶା ଏକାଡେମୀ ଯାଆନ୍ତୁ ବର୍ତ୍ତମାନ। ଆପଣ ଦେଖନ୍ତୁ ଓଟେଟିର କ୍ଲାସ୍ ଦିଆଯାଇଛି, ଥରେ ଦେଖନ୍ତୁ, ଏବଂ ୱେଭିଏସ୍ର କ୍ଲାସ୍ ଥରେ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର୍ର ଥରେ ଦେଖନ୍ତୁ। ଯଦି ଆପଣଙ୍କୁ କ୍ଲାସ୍ ଭଲ ନ ଲାଗେନା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେନି, ଅନସବସ୍କ୍ରାଇବ୍ କରି ଅନ୍ଲାଇକ୍ କରି ପଳାଇଯିବେ, ଦେନ୍ ଆପଣଙ୍କୁ ମୁଁ ଥରେ କହିବି ଦେଖନ୍ତୁ। ଏବଂ ଆପଣଙ୍କର ଜୀବନର ସଫଳତା ରାସ୍ତାକୁ ଆମେ ହାତ ଧରି ଆଗକୁ ନେଇଯିବୁ। ଆପଣଙ୍କୁ ଜେଟି, କଣ୍ଟ୍ରାକ୍ଟ ଟିଚର୍, ୱେଭିଏସ୍ କ୍ରାକ୍ କରାଇବା ଆମ ଦାୟିତ୍ୱ। ଆମ ଉପରେ ଭରସା କର, ଆମ ସହିତ ପ୍ରିପାରେସନ୍ କର ଏବଂ ଆମ ସହିତ ଯୋଡ଼ି ରୁହ। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଲାଷ୍ଟରେ କହି ରଖିବି, ଏଇ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯେପରି ସେମାନେ ନିଜ କ୍ୟାରିଅରର ସଲ୍ୟୁସନ୍ ପାଆନ୍ତୁ, ନିଜେ ସଫଳତା ପାଆନ୍ତୁ ଏବଂ ସଫଳତାର ସିଡ଼ି ବଢ଼ନ୍ତୁ। କାହିଁକିନା ସବୁବେଳେ ନିଜର ଭଲ ଆଇଡ଼ିଆକୁ ସେୟାର କରିବା, ଦ୍ୟାଟ୍ ଇଜ୍ ବିଗ୍ ମ୍ୟାଟର ଫର୍ ଅଲ୍ ଅଫ୍ ଅସ୍। ନିଶ୍ଚିନ୍ତ ଭାବରେ ଆମେ ନେକ୍ସଟ ସମୟରେ ଦେଖା ହେବା, ଯେତେବେଳେ ଆମେ କ୍ଲାସ୍ ଦେଖୁଥିବେ ଆମେ ସବୁବେଳେ ଆମେ କଥା ହେବା। ଦେନ୍ ସମସ୍ତଙ୍କ ପାଇଁ ଏଇ ଥିଲା ଆମର ଗୋଟେ କ୍ୟାରିଅର ସଲ୍ୟୁସନ୍ ଭିଡ଼ିଓ, ଯେଉଁଟାକି ବିଏଡ଼୍ କମ୍ପ୍ଲିଟ୍ ପରେ ଆପଣ କ'ଣ କରିବା ଦରକାର, କ'ଣ କଲେ ଆପଣ
ଶୀଘ୍ର ଶୀଘ୍ର ନିଜର କ୍ୟାରିୟର ସକ୍ସେସକୁ ପାଇବେ। ନିଶ୍ଚିତ ଭାବରେ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିବି, ପୁଣି ଦେଖା ହେବ ଗୋଟେ ନେକ୍ସଟ କ୍ଲାସ୍ରେ କେତେବେଳେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।